ଦେଖିବାକୁ ସାଧାରଣତଃ ସୁନ୍ଦର ଆଉ ଯେଉଁମାନଙ୍କ ପାଖରେ ଟଙ୍କା ପଇସା ଅଛି, ସେମାନେ ସବୁବେଳେ ଅନ୍ୟମାନଙ୍କୁ ଅପମାନ କରିକି କଥା କୁହନ୍ତି, ସବୁବେଳେ ଅନ୍ୟମାନଙ୍କୁ ନିଚା ଦେଖିକି କଥା କୁହନ୍ତି। ଦେଖନ୍ତୁ, ଆପଣ ଅନ୍ୟମାନଙ୍କୁ ନିଚା ଦେଖିକି କଥା କହିଲେ କିମ୍ବା ଅପମାନ କରିକି କଥା କହିଲେ, ଆପଣ କ'ଣ ଆପଣଙ୍କର ସମ୍ମାନ ବଢ଼େଇ ପାରିବେ? ଆପଣ ନିଜର ସମ୍ମାନ ବଢ଼େଇ ପାରିବେ କି କାହାକୁ ଅପମାନ କରିକି କଥା କହିଲେ? ନାଇଁ ନା? ତ ତାହେଲେ କାହିଁକି କାହାକୁ ଅପମାନ କରିକି କଥା କହିବା ଆମେ? ମଣିଷ ଜନ୍ମ କିଛି ନାହିଁ। ଏ ଟଙ୍କା, ଏ ପଇସା, ଏ ସୁନ୍ଦରତା ବୟସ କ୍ରମେ ଦିନେ ନା ଦିନେ ହ୍ରାସ ପାଇବ। ଆଜି ଯାହାର ଦୁଃଖ ଅଛି, କାଲି ତାର ସୁଖ ହେବ। ଆଜି ଯାହାର ସୁଖ ଅଛି, କାଲି ତାର ଦୁଃଖ ନିଶ୍ଚିତ ଆସିବ। ସୁଖ ଦୁଃଖ, ସୁଖ ଦୁଃଖ ସଂସାରରେ ଲାଗି ରହିଛି ଆଉ ଲାଗି ରହିଥିବ ମଧ୍ୟ। ତେଣୁ ଆପଣ ସୁନ୍ଦର ରୂପ, ସୁନ୍ଦର ଟଙ୍କାକୁ ନେଇକିନି କାହାକୁ କେବେ ଅପମାନ କରିକି କଥା କୁହନ୍ତୁନି। କାହିଁକି ନା ଅନ୍ୟକୁ ଅପମାନ କଲେ ନିଜର ସମ୍ମାନ କେବେ ବଢ଼ିନଥାଏ। ସମ୍ମାନ ଆପଣଙ୍କର ସେତେବେଳେ ବଢ଼ିବ, ଯେତେବେଳେ ଆପଣ ଦ୍ୱିତୀୟ ବ୍ୟକ୍ତିକୁ